ହେଉଛି ଓଡ଼ିଆ ଚଳଚ୍ଚିତ୍ର ପରବ। ଡିସେମ୍ବର 20ରେ ସାରା ଦେଶରେ 200 ସ୍କ୍ରିନ୍ରେ ରିଲିଜ୍ ହେବ ପରବ। ଏହି ଫିଲ୍ମ ତିନୋଟି ଭାଷା ତଥା ଓଡ଼ିଆ, ହିନ୍ଦୀ ଓ ତେଲୁଗୁ ଭାଷାରେ ପରଦାକୁ ଆସିବ। ଓଡ଼ିଆ ସିନେମା ଶିଳ୍ପରେ ଦୀର୍ଘ ବର୍ଷ ପରେ ଦମନ ପ୍ରତୀକ୍ଷା ଭଳି ଫିଲ୍ମ ଦର୍ଶକଙ୍କୁ ପ୍ରକ୍ଷାଳୟକୁ ଟାଣିଥିବା ବେଳେ ପରବ ମଧ୍ୟ ଧମାକା କରିବାକୁ ପ୍ରସ୍ତୁତ। କେବଳ ଏତିକି ନୁହଁ, ହଲ୍ ରିଲିଜ୍ ପରେ ଏହି ଫିଲ୍ମ ଓଟିଟିରେ ମଧ୍ୟ ଆସିବ, ଯାହାକୁ ନେଇ ବଲିଉଡ୍ର ଜଣାଶୁଣା ପାନ୍ ଇଣ୍ଡିଆ ଷ୍ଟୁଡିଓ ପୋନୋରମା ଷ୍ଟୁଡିଓ ସହ ହାତ ମିଳାଇଛନ୍ତି ଓଲିଉଡ୍ ନିର୍ମାତା ଦୀପେନ୍ଦ୍ର ସାମଲ। ଏନେଇ ପୋନୋରମା ଷ୍ଟୁଡିଓ ସହ ଚୁକ୍ତିନାମା ସରିଥିବା ବେଳେ ସାରା ଦେଶରେ 200 ସ୍କ୍ରିନ୍ରେ ଫିଲ୍ମ ରିଲିଜ୍ ହେବ ବୋଲି କହିଛନ୍ତି ନିର୍ମାତା ଦୀପେନ୍ଦ୍ର ସାମଲ। କାହାଣୀଟା ହେଉଛି ପ୍ରତ୍ୟେକ ଓଡ଼ିଶାବାସୀଙ୍କର କାହାଣୀ, ଓଡ଼ିଶା ଲୋକଙ୍କ କାହାଣୀ, ଯେଉଁଟାକି ସ୍ପେସିଫିକାଲି ଆମେ ଓଡ଼ିଶା ଆଉ ଆନ୍ଧ୍ରାର ଯେଉଁ ବର୍ଡ଼ର ଲାଇନ୍ ଡିସ୍ପ୍ୟୁଟ୍ ଅଛି ତାକୁ ନେଇକି ହିଁ ଆମେ ଏଇ କାହାଣୀଟାକୁ ବନେଇଛୁ। ଏଇଟା ଓଡ଼ିଆ ଆଉ ତେଲୁଗୁ ଲାଙ୍ଗୁଏଜ୍ ବେଲ୍ଟରେ ହେଇଛି, ତେଣୁ ତେଲୁଗୁ ଆମର ଆରମ୍ଭରୁ ହିଁ ଥିଲା ଆଉ ହିନ୍ଦୀ ଏଇଥିପାଇଁକି ଯେହେତୁ ଷ୍ଟୋରି ଲାଇନ୍ ଟିକେ ଭଲ ଅଛି, ଯେହେତୁ ଏଇଟା ଗୋଟେ ନ୍ୟାସନାଲ୍ ଓଟିଟି ପ୍ଲାଟଫର୍ମରେ ଆସିବାକୁ ଯାଉଛି। ରିଲିଜ୍ ପୂର୍ବରୁ ପରବ ମେଗା ପ୍ରି ରିଲିଜ୍ ଇଭେଣ୍ଟ ଆୟୋଜନ ମଧ୍ୟ କରାଯାଉଛି। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଓଲିଉଡ୍ ଲୋକପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଜାତୀୟ ପୁରସ୍କାର ବିଜେତା ପ୍ରତୀକ୍ଷା ଏବଂ ଦମନ ଅଭିନୀତ ଅଭିନେତା ଦୀପାନ୍ୱିତ ଦାସ ମହାପାତ୍ର, ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ରଙ୍କ ସମେତ ଅନେକ ତାରକା ନଜର ଆସିବେ। ଏଥିସହ ଅନୁ ଚୌଧୁରୀ ଏହି ଫିଲ୍ମରେ ଅଭିନୟ କରିବା ସହ ନିର୍ମାତା ଦାୟିତ୍ୱ ତୁଲାଉଛନ୍ତି। ଜେପି ମୋସନ ପିକ୍ଚର୍ସ ବ୍ୟାନରରେ ପ୍ରସ୍ତୁତ ଏହି ଫିଲ୍ମକୁ ଚିନ୍ମୟୀ ଦାସ ନିର୍ଦ୍ଦେଶନା ଦେଇଛନ୍ତି। ଏହି ଫିଲ୍ମ ଓଡ଼ିଶାର ସୀମା ବିବାଦ ଓ ସମ୍ବୋଧନଶୀଳ ବିଷୟ ଉପରେ ଆଧାରିତ। ଓଡ଼ିଶାର ବିବାଦୀୟ ଘଟଣା ମହାନଦୀ ପ୍ରସଙ୍ଗ ହେଉ ଅବା କୋଟିଆ ଆନ୍ଧ୍ର ପ୍ରସଙ୍ଗ ହେଉ, ଏହି ଘଟଣାମାନଙ୍କୁ ଆଧାର କରି ଫିଲ୍ମଟି ନିର୍ମିତ ହୋଇଛି। ଏଇ 20 ଡିସେମ୍ବର 2024ରେ ଗୋଟେ ଓଡ଼ିଆ ସିନେମା ଆସୁଛି, ଜେପି ପିକ୍ଚର୍ସ ତାଙ୍କର ଦ୍ୱାରା ପ୍ରଯୋଜିତ ସେ ସିନେମା, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ଚିନ୍ମୟ। ତ ଆମେମାନେ ସମସ୍ତେ କଳାକାର ଅଛୁ ସେଥିରେ, ଯାହାର ନାଁ ହେଉଛି ପରବ। ଯେତିକି ମୁଁ କାମ କରିଛି, ଯେତିକି ମୋର ଅନୁଭୂତି ୟାଦରେ, ତ ଏଥିରେ ପ୍ରତ୍ୟେକଟି ଯେଉଁ ବର୍ଗର ରହିଛନ୍ତି ସମସ୍ତେ, ପ୍ରତ୍ୟେକ ତାଙ୍କର କାମକୁ ଠିକ୍ ଭାବରେ ବୁଝି ସୁଚାରୁ ରୂପରେ ବଡ଼ ସୁନ୍ଦର ଭାବରେ ଏଇଟିକୁ ସେମାନେ ପରିବେଷଣ କରିଛନ୍ତି। ଆଶା ଏବଂ ବିଶ୍ୱାସ ଥାଏ ଯେ ନିଶ୍ଚିତ ଭାବରେ ସେଇଟା ଦର୍ଶକଙ୍କ ହୃଦୟକୁ ଛୁଇଁବ। ଆମ ଦେଶରେ ଆଉ ଅନ୍ତର୍ଦେଶୀୟ ସ୍ତରରେ ଆମେ ସବୁ ଜାଗାରେ ପରବକୁ ସେଲିବ୍ରେଟ କରୁ। ଏହି ପରବକୁ ଆପଣମାନେ 20 ତାରିଖ ଦିନ ସେଲିବ୍ରେଟ କରିବା ଆରମ୍ଭ କରିବେ ଆଉ ଦର୍ଶକଙ୍କ ହାତରେ ଡୋରି, ଦର୍ଶକ ଯେତେ ଦିନ ପରବକୁ ସେଲିବ୍ରେଟ କରିବେ ଦର୍ଶକଙ୍କ ହୃଦୟରେ ପରବ ସ୍ଥାନ ତିଆରି କରିବ। ଯେହେତୁ କାହାଣୀ ଆମ ମାଟିର, ଆମ କଥା, ତ ଦର୍ଶକଙ୍କ ହୃଦୟକୁ ଛୁଇଁବ ବୋଲି ଆଶା ଓ ବିଶ୍ୱାସ ଅଛି। ସେଇ ଅପେକ୍ଷାରେ ଆମେ ରହିଲୁ 20 ଡିସେମ୍ବର। ତେବେ ଏହି ଚଳଚ୍ଚିତ୍ର ପାଇଁ ଫ୍ୟାନ୍ସ ଉତ୍ସାହର ସହ ଅପେକ୍ଷା କରିଥିବା ବେଳେ ଏହି ଫିଲ୍ମ ମଧ୍ୟ ଦମନ ପରି ଲୋକଙ୍କ ମନକୁ ଛୁଇଁବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରର କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।